ବାର ଭିତରେ 7ଟି ବାର, କିନ୍ତୁ ଆଜି ହେଉଛି ମାସର ବୁଧବାର। କିନ୍ତୁ ମା ତାରିଣୀଙ୍କର ପ୍ରିୟ ବାର ହେଉଛି ମଙ୍ଗଳବାର। ଚାଲନ୍ତୁ ଆଜି ଜଗତ ଜନନୀ କୃପାମୟୀ ମା ତାରିଣୀ, କେନ୍ଦୁଝରର ମହାରାଣୀ ଘଟଗାଁର ତାରିଣୀ, ଆଜି ଆମେ ତାଙ୍କୁ ଦିବ୍ୟ ଦର୍ଶନ କରିନେବା। ଆଜି ଆମେ ଜାଣିବା ଜଗତ ଜନନୀ କୃପାମୟୀ ମା ଅଲୌକିକ ମାଙ୍କୁ ଆମେ ଦର୍ଶନ କଲେ ଆମକୁ କେଉଁ ପୁଣ୍ୟ ମିଳିଥାଏ। ଆମକୁ ଗୋଟେ ମା ମିଳିଥାଏ, ଆମକୁ ସାହସ ମିଳିଥାଏ, ଶକ୍ତି ମିଳିଥାଏ, ଭଲ ପାଇବା ମିଳିଥାଏ, ଅଲୌକିକ ମାର ଆଶୀର୍ବାଦ ମିଳିଥାଏ, ଭଲ ପାଇବା ମିଳିଥାଏ। ଗୋଟିଏ ଦୃଷ୍ଟିହୀନକୁ ଆଖି ମିଳିଥାଏ, ଗୋଟେ ପଙ୍ଗୁକୁ ପାଦ ମିଳିଥାଏ। ଗୋଟେ ମାଆକୁ ଯଦି ତାର ଗୋଟେ ଛୁଆ ଦରକାର ହୋଇଥାଏ, ଯଦି ଛୁଆଟିଏ ପାଇଁ ସେ ବିକଳ ହୋଇଥାଏ, ସେ ମାଆକୁ ମାତୃତ୍ୱ ଲାଭ କରିବାର ଲାଭ ମିଳିଥାଏ। ସବୁଠୁ ବଡ଼ କଥା, ଏ ଦୁନିଆରେ ବଞ୍ଚିବାକୁ ହେଲେ ଆମକୁ ରାହା ମିଳିଥାଏ, ଆଉ ମାଆର ସାହା ବି ମିଳିଥାଏ। ମାଆଙ୍କ ପାଖରେ ଗୁଆ ବସାଇଲେ ମାନସିକ ପୁରା ହୋଇଥାଏ। ହଁ, ଏକଥା ସତ। ମାଆଙ୍କ ପାଖରେ ଯଦି ଆମେ ନଡ଼ିଆ ମାନସିକ କରୁଛନ୍ତି, ନହେଲେ ଗୁଆ ମାନସିକ କରୁଛନ୍ତି, ଆମର ନିଶ୍ଚିତ ଭାବେ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ଗୁଆ କେମିତି ବସାଇବା? ଗୋଟିଏ ପତ୍ର ଚୌପତିରେ କିଛି ଚାଉଳ ନେବା, ଗୋଟେ ଗୁଆ ନେବା, ଗୁଆ ଉପରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବା, ଗୋଟେ ନୂଆ ସିନ୍ଦୁର ନେବା, ଶଙ୍ଖା 2ଟି ନେବା, ଗୋଟିଏ କଏନ୍ ଦେବା, ତାକୁ ଏକାଠି କରିକି ଗୋଟିଏ ଲାଲି କପଡ଼ାରେ ବାନ୍ଧିଦେବା। ବାନ୍ଧି ଦେଇ ଘରରେ ଥିବା ମା ତାରିଣୀଙ୍କ ଫଟୋ ପାଖରେ ତାକୁ ରଖିଦେବା। ମନରେ ଯାହା ମାନସିକ ଅଛି ତାକୁ କହି ସେ ତାରିଣୀ ଫଟୋ ପାଖରେ ସେ ଗୁଆକୁ ଧରିକି କହିଲେ ଆମର 2ରୁ 3ଟି ମଙ୍ଗଳବାର ଭିତରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କାହାର ଦେହ ବହୁତ ଦିନରୁ ଖରାପ ହେଉଛି, ଯେତେ ହସ୍ପିଟାଲ ଗଲେ ବି ଭଲ ହେଉନି, ଆପଣମାନେ ବି ଗୁଆ ବସାଇ ପାରିବେ। କିଏ ମା ହେବାକୁ ଚାହୁଁଛି, ଆପଣମାନେ ବି ଗୁଆ ବସାଇ ପାରିବେ। କାହାର ବହୁତ ଦିନର ପାରାଲିସିସ୍, ପୋଲିଓ ଟାଇପ୍ର ରୋଗ ରହୁଛି, ମୁହଁରୁ କାହା ଛୁଆର କଥା ବି ବାହାରୁନି, ଆପଣମାନେ ଚାହିଁଲେ ବି ଗୁଆ ବସାଇ ମାନସିକ କରିପାରିବେ। ଯାହାର ଯେମିତିକି ଅସୁବିଧା ଥାଉ, ଯେଉଁ ଅସୁବିଧା ଯେଉଁ ସମ୍ମୁଖୀନ କରୁଛନ୍ତି, ଆପଣଙ୍କ ମନରେ ଯେଉଁ ଦୁଃଖ କଷ୍ଟ ଅଛି, ଆପଣ ମାଆଙ୍କୁ କହି ମାନସିକ କରନ୍ତୁ। ଦେଖିବେ ଆପଣଙ୍କ ମାନସିକ ପୁରା ହେବ। ସତ୍ ମନରେ ସତ୍ ଭକ୍ତିରେ କରନ୍ତୁ। ମା ତାରିଣୀକୁ ମନ୍ଦାର ଫୁଲ ବହୁତ ପସନ୍ଦ। କାହିଁକି ପସନ୍ଦ? ଆସନ୍ତୁ ଗୋଟେ ଛୋଟ କାହାଣୀ ଅଛି, ତାକୁ ଶୁଣିବା। ଗୋଟିଏ ଦେହୁରୀ ପରିବାରର ସ୍ୱାମୀ ସ୍ତ୍ରୀ ସେମାନେ ଯାଇଥିଲେ ଶାଳୁଆ ଜଙ୍ଗଲ ଭିତରକୁ କାଠ ଗୋଟେଇବା ପାଇଁ। ସେଠି କ'ଣ ହେଲା, ଗୋଟିଏ ଶାଳୁଆ ଗଛ ମୂଳରେ ଗୋଟିଏ କଳା ପଥର ଥିଲା। ସେଇ କଳା ପଥର ପାଖରେ ଗୋଟିଏ ମନ୍ଦାର ଗଛ ଥିଲା। ତା ସ୍ୱାମୀ ଯେତେବେଳେ କାଠ ଗୋଟଉଥାଏ, ତା ସ୍ତ୍ରୀ କ'ଣ ଦେଖିଲା, ସେ ଗଛରେ ବହୁତ ସାରା ଫୁଲ ଫୁଟିଥିଲା। ସେଇ ଫୁଲରୁ ଗୋଟେ ଆଣି ସେଇ ପଥର ଉପରେ ଥୋଇଦେଲା। ପଥର ଉପରେ ଥୋଇଲା ପରେ ସେ ପଥର ଅଲୌକିକ ହେବାକୁ ଲାଗିଲା। ସେତେବେଳେ ସେ ସ୍ତ୍ରୀ ଜଣକ ଡରି ଯାଇଥିଲା। ସେ ଡରି ଯାଇ ତା ସ୍ୱାମୀ ପାଖକୁ ଦୌଡ଼ିଗଲା। ତା ସ୍ୱାମୀ ସ୍ତ୍ରୀ 2 ଜଣ ଆସିଲେ। ଯେତେବେଳେ ଆସିଲେ ସେ ପଥର ହଲିବାକୁ ଲାଗିଲା। ସେ ପଥର କହିଲା, ଆରେ ଡରନି, ମୁଁ ତୁମର ଗୋଟିଏ ମା, ତୁମେ କ'ଣ ଚାହୁଁଛ କୁହ। ସିଏ କହିଲେ, ଆମର ଗୋଟେ ଛୁଆ ନାହିଁ, ମା ଆମକୁ ଗୋଟେ ପିଲା ଦେବ। ସେଇଠୁ ସିଏ କହିଲେ, ହଁ, ତମେ ମୋର ସେବକ ହୁଅ, ତମେ ମୋତେ ପୂଜା କର, କାରଣ ମୁଁ ଏଇଠି ବହୁତ ଦିନରୁ ପଡ଼ିକି ଅଛି, ମୋତେ କେହି ବି ପଚାରୁନାହାନ୍ତି, ପୂଜା କରୁନାହାନ୍ତି। ଏଇ ଯେଉଁ ଫୁଲ ଗୋଟିଏ ତୁମ ସ୍ତ୍ରୀ ଥୋଇଲା ମୋ ମୁଣ୍ଡ ଉପରେ, ମୋ ମନରେ ବହୁତ ଶାନ୍ତି ମିଳିଲା, ସେଇଥିରେ ମୁଁ ବହୁତ ସନ୍ତୁଷ୍ଟ ହେଲି। ସେଥିପାଇଁ ତୁମର କ'ଣ ଦରକାର, ମୁଁ ସେଥିପାଇଁ ତୁମକୁ କହିଲି ମୋତେ ମାଗ। ସିଏ ସେଠୁ ଜଙ୍ଗଲରୁ ଗଲା ପରେ ଦେଖିଲେ ତାଙ୍କର 1 ମାସ 2 ମାସ ପରେ ତାଙ୍କ ସ୍ତ୍ରୀ ଗର୍ଭବତୀ ଆସିଲେ, ଆଉ ତାଙ୍କର ଗୋଟେ ଶିଶୁ କନ୍ୟା ବି ହେଲା। ସେଇ ଦିନଠୁ ସେ ଦେହୁରୀ ଜଣକ ସେ ପଥରକୁ ଗୋଟିଏ ମାଆର ରୂପ ଦେଇ ସେ ପୂଜା ଅର୍ଚ୍ଚନା ଆରମ୍ଭ କଲେ।